ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ନିଭାଇଥାଏ। ଆପଣ ବିଶ୍ୱ ବିଜୟ ହୋଇ ସମସ୍ତଙ୍କୁ ନିଜର ଦାସ ବନେଇ ପାରନ୍ତି, ପରନ୍ତୁ ନିଜର ସମସ୍ତ ଅର୍ଜିତ ଧନ ଦୌଲତ ଖର୍ଚ୍ଚ କରିଲେ ମଧ୍ୟ ମୃତ୍ୟୁକୁ କେହି ଦାସ ବନେଇ ପାରିବେ ନାହିଁ। ଏହା କେଉଁ ମୁହୂର୍ତ୍ତରେ ଆସିବ କେହି ଜାଣନ୍ତି ନାହିଁ। ତେଣୁକରି ତ ସମସ୍ତଙ୍କୁ ମୃତ୍ୟୁ କବଳିତ କରିବ, ଏହା ଏକମାତ୍ର ସତ୍ୟ। ଜୀବନରେ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଯାହା ଆଜି ଆପଣଙ୍କ ପାଖରେ ଅଛି, ହୁଏତ ତାହା କାଲି ଦୂରେଇ ବି ଯାଇପାରେ ଓ ଏହାକୁ ଆଜି ଆପଣ ପଥର ବୋଲି ଭାବୁଛନ୍ତି, ତାହା ଆଗକୁ କୋହିନୂର ବି ହୋଇପାରେ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗାଇ ଖାଆନ୍ତି। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏ କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। କର୍ମ ଛୋଟ ହେଉ ବା ବଡ଼, ନିଜ କର୍ମକୁ ସମ୍ମାନ ଦିଅନ୍ତୁ। କର୍ମକୁ ସମ୍ମାନ ଦେବା ଯାହା ଈଶ୍ୱରଙ୍କୁ ସମ୍ମାନ କରିବା ସହ ସମାନ ହୋଇଥାଏ। ସେଥିପାଇଁ ତ କର୍ମ ହିଁ ଭଗବାନ ବୋଲି କୁହାଯାଏ। କୌଣସି ପଦ ପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସିଏ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ।